ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଜଜ୍ଙ୍କୁ ହତ୍ୟା କଥା ଯାଇ ପହଞ୍ଚିଛି ସୁପ୍ରିମକୋର୍ଟରେ, ଧନବାଦ ଜଜ୍ଙ୍କ ମୃତ୍ୟୁ ମାମଲା। କାରଣ ଝାଡ଼ଖଣ୍ଡର ଧନବାଦ ଜିଲ୍ଲାରେ ମର୍ଣ୍ଣିଂ ୱାକ୍ରେ ଯାଉଥିଲା ବେଳେ ଜଜ୍ ଉତ୍ତମ ଆନନ୍ଦଙ୍କ ମୃତ୍ୟୁ ଘଟଣା ବର୍ତ୍ତମାନ ସୁପ୍ରିମକୋର୍ଟରେ ପହଞ୍ଚିଛି। ସୁପ୍ରିମକୋର୍ଟରୁ ବାର୍ ଆସୋସିଏସନ୍ କୋର୍ଟକୁ କହିଛନ୍ତି ଯେ ଏହି ମାମଲାର ସ୍ୱତନ୍ତ୍ର ଭାବରେ ଯାଞ୍ଚ କରାଯିବା ଆବଶ୍ୟକ। ଏହାପରେ ଜଷ୍ଟିସ୍ ଡିୱାଇ ଚନ୍ଦ୍ରଗୌଡ଼ କହିଛନ୍ତି ଏହି ଘଟଣାକୁ ଚିଫ୍ ଜଷ୍ଟିସ୍ ଏନ୍ ବି ରମନାଙ୍କ ସମ୍ପର୍କରେ ଆଣନ୍ତୁ, ସେ ଏଥିରେ ନିଶ୍ଚୟ କୌଣସି ପଦକ୍ଷେପ ଗ୍ରହଣ କରିବେ। ସୂଚନା ଅନୁସାରେ ଧନବାଦ ଜିଲ୍ଲାର ଜଜ୍ ଉତ୍ତମ ଆନନ୍ଦ ବୁଧବାର ସକାଳେ ମର୍ଣ୍ଣିଂ ୱାକ୍ ପାଇଁ ବାହାରିଥିଲେ। ସେହି ସମୟରେ ରଣଧୀର ବର୍ମୀ ଛକ ପାଖାପାଖି ଗୋଟିଏ ଅଟୋ ତାଙ୍କୁ ଧକ୍କା ଦେଇଥିଲା। ଧକ୍କାରେ ଜଜ୍ଙ୍କ ମୃତ୍ୟୁ ହୋଇଥିବା ଘଟଣା ସିସିଟିଭିରେ କଏଦ ହୋଇଛି, ଯେଉଁଥିରୁ ସ୍ପଷ୍ଟ ହୋଇଛି ଯେ ଅଟୋଟି ଜାଣିଶୁଣି ଧକ୍କା କରିଛି। ପୂର୍ବ ବିଧାୟକ ସମ୍ପର୍କୀୟ ସଞ୍ଜୟ ହତ୍ୟାକାଣ୍ଡ ଭଳି ଅନେକ ମହତ୍ତ୍ୱପୂର୍ଣ୍ଣ ମାମଲାରେ ଶୁଣାଣି କରୁଥିବା ଜଜ୍ଙ୍କ ମୃତ୍ୟୁକୁ ହତ୍ୟା ମାନି ପୁଲିସ୍ ଯାଞ୍ଚ କରିଛି। ପୁଲିସ୍ ଅଧିକାରୀମାନେ ଖୁବ୍ ଶୀଘ୍ର ଏହି ମାମଲାର ତଦନ୍ତ କରି ଅପରାଧୀକୁ ଦଣ୍ଡ ଦେବେ ବୋଲି କହିଛନ୍ତି। ଅନ୍ୟପଟେ ମଧ୍ୟ ବିଧାୟକ ଏହି ମାମଲାର ସିବିଆଇ ଯାଞ୍ଚ ପାଇଁ ଦାବି କରିଛନ୍ତି। ନିଶ୍ଚିତ ଭାବରେ ଆମେ କହିପାରିବା ଜିଲ୍ଲା ଜଜ୍ଙ୍କୁ ହତ୍ୟା କରାଯାଇଛି, ଯାହା ବର୍ତ୍ତମାନ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ କଥା ଯାଇଛି। ଯେଉଁ ଆପଣ ଦେଖିପାରୁଥିବେ ପିକ୍ଚର୍, ଉତ୍ତମ ଆନନ୍ଦ ଯେ ରହିଛନ୍ତି ଅଟୋ ଧକ୍କାରେ ଆସିଥିଲେ ମର୍ଣ୍ଣିଂ ୱାକ୍ କରିବା ପାଇଁ, ଜାଣିଶୁଣି ଅଟୋଟି ତାଙ୍କୁ ଧକ୍କା କରିଛି, ଯାହା ବର୍ତ୍ତମାନ ତାଙ୍କର ଯେଉଁଥିରେ ମୃତ୍ୟୁ ହୋଇଛି, ଯେଉଁଥିପାଇଁ ବର୍ତ୍ତମାନ ସୁପ୍ରିମକୋର୍ଟରେ ପହଞ୍ଚିଛି ଧନବାଦ ଜଜ୍ଙ୍କ ମୃତ୍ୟୁ ମାମଲା। ନିଶ୍ଚିତ ଭାବରେ ସର୍ବୋଚ୍ଚ ନ୍ୟାୟାଳୟ କ'ଣ କହିବେ, କ'ଣ ମାନେ ଡିସିସନ୍ ନେବେ, ନିଶ୍ଚିତ ଭାବରେ ସେଇ ଇଏକୁ ଅପେକ୍ଷା ରହିଲା। କାରଣ ଜଣେ ଜଜ୍ଙ୍କର ମୃତ୍ୟୁ ସାମାନ୍ୟ କଥା ବି ନୁହଁ କହିବାକୁ ଗଲେ, କାରଣ କୌଣସି ସେ ବଡ଼ ଅପରାଧୀଙ୍କର ନିର୍ଣ୍ଣୟ ନେବାକୁ ଯାଉଥିଲେ ବା ଫଇସଲା କରିବାକୁ ଯାଉଥିଲେ, ଯେଉଁଥିପାଇଁ ହିଁ କୌଣସି ଲୋକ ରାଗ ରଖିକି ତାଙ୍କୁ ଏମିତି ହତ୍ୟା କରିଥାଏ ବୋଲି ଆଶା କରାଯାଉଛି। କାରଣ ପ୍ରକୃତରେ ଅଟୋଟି ତାଙ୍କୁ ଜାଣିଶୁଣିକି ଧକ୍କା କରାଯାଉଛି ବୋଲି କୁହାଯାଇଛି, କାରଣ ପିକ୍ଚରରେ ପୁରା ଦେଖାଯାଉଛି ଫୁଟେଜ୍ ଯାହା ଜଣାପଡ଼ୁଛି, ତ ଡାଉଟ୍ କରାଯାଉଛି, ତ ସେଥିପାଇଁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ କଥା ଯାଇଛି। ନିଶ୍ଚିତ ଭାବରେ ସୁପ୍ରିମକୋର୍ଟ ଠିକ୍ ନ୍ୟାୟ ଜଣାଇବେ ବୋଲି ଆଶା କରାଯାଉଛି। ତ ଆପଣମାନଙ୍କୁ କ'ଣ ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।